ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଆରଡ଼ି ପୀଠ ପ୍ରାଇମେରୀ ସ୍କୁଲରେ ବସିଛି। ଆଉ ବହୁତ ଲାଇନ୍ ଲାଗିଛି, ବହୁତ ଭିଡ଼ ଜାମ୍ରେ। ଆମେ ଏଠି ଟିକେ ବିଶ୍ରାମ ନେବୁ, ଟିକେ ବାବାଙ୍କ ପାଇଁ ଗଜେଇ ମାଡ଼ ନେବୁ, ତାପରେ ଆମେ ଭିତରକୁ ପ୍ରବେଶ କରିବୁ। କପାଳୀ ସେତୁରୁ ମୁଁ ପାଣି ଉଠେଇକି ଆଣିଛି। ଏଇଠୁ 30 କିଲୋମିଟର ମୁଁ ଭଲରେ ସୁରକ୍ଷିତରେ ପହଞ୍ଚି ଯାଇଛି। ଆଉ ଏଇ ଭିଡ଼ ଜାମ୍ ଲାଇନ୍ରେ ରହିବାକୁ ପଡ଼ିବ। କମ୍ ସେ କମ୍ 50,000କୁ ଉର୍ଦ୍ଧ୍ୱ ଲୋକ ଲାଇନ୍ରେ ଲାଗିଛନ୍ତି। ଆହୁରି ଅଧା ଲୋକ ଢାଳି ପଳେଇଲେଣି। ଆମେ ସବୁକିଛି ଦେଖିକି ଆମର ହିସାବରେ ଖାଲି ହେଲେ ଆମେ ଟିକେ ବିଶ୍ରାମ କରିକି ଖାଲି ହେଲେ ଯାଇକି ଏଠି ପାଣି ପକାଉ। ଯେ ବୋଲେ ବାବା।